ଏକ ପୂର୍ଣ୍ଣ ଚନ୍ଦ୍ର ଗ୍ରହଣ ଓଡ଼ିଶାର କଟକ, ଭୁବନେଶ୍ୱର, ପୁରୀ, ସମ୍ବଲପୁର ଓ ରାଉରକେଲାରେ ସ୍ପଷ୍ଟ ଦେଖାଯିବ। ନମସ୍କାର। ଓଡ଼ିଶାରେ ଏକ ଦୁର୍ଲଭ ଚନ୍ଦ୍ରଗ୍ରହଣ ଆସୁଛି। ସେପ୍ଟେମ୍ବର 7, 2025 ଭଦ୍ରପଦ ପୂର୍ଣ୍ଣିମାରେ ଏହି ଆକାଶୀ ମହାନାଟକ ଦେଖିବାକୁ ପ୍ରସ୍ତୁତ ହୁଅନ୍ତୁ। ସେପ୍ଟେମ୍ବର 7 ତାରିଖ ଆପଣ ଖାଇପାରିବେନି 12 ଘଣ୍ଟା ଇଣ୍ଟରମିଡିଏଟ୍ ଫାଷ୍ଟିଂ ଭଳି। ଆଂଶିକ ଗ୍ରହଣ ରାତି 9:57 ଆରମ୍ଭ ହେବ। ପୂର୍ଣ୍ଣ ଗ୍ରହଣ 11:01 ଶୁଭାରମ୍ଭ ହେବ। ସମ୍ପୂର୍ଣ୍ଣ ଗ୍ରହଣ ରାତି 1:27 ସମାପ୍ତ ହେବ। ଏହା ଏକ ଅସାଧାରଣ ଘଟଣା, କାରଣ ଭଦ୍ରପଦ ପୂର୍ଣ୍ଣିମାରେ ଏପରି ଗ୍ରହଣ ଶେଷ ଥର 2006 ମସିହାରେ ହୋଇଥିଲା ଓ ପରବର୍ତ୍ତୀ ଥର 2164 ମସିହା ପୂର୍ବରୁ ହେବ ନାହିଁ। ପାରମ୍ପରିକ ରୀତି ଅନୁଯାୟୀ ଗ୍ରହଣ ଆରମ୍ଭ ପୂର୍ବରୁ ଦିନ 12:57 ଉପବାସ ପୂଜା ବନ୍ଦ ରହିବ। ଗ୍ରହଣ ଶେଷ ହେବା ପରେ ରାତି 1:27 ସ୍ନାନ ଓ ବ୍ରହ୍ମ ମୁହୂର୍ତ୍ତରେ ପୂଜା କରାଯାଇପାରିବ। ତେବେ କ'ଣ ଅପେକ୍ଷା? ସେପ୍ଟେମ୍ବର 7 ରାତିରେ ଆକାଶକୁ ଚାହାନ୍ତୁ, ଏ ମହାକାଶୀୟ ନାଟକ ଦେଖନ୍ତୁ। ଆପଣଙ୍କ ପରିବାର ଓ ସାଙ୍ଗମାନଙ୍କ ସହ ଏ ଅଭିଜ୍ଞତା ଆନନ୍ଦ ନିଅନ୍ତୁ। ଏବଂ ଆପଣ କ'ଣ ଭାବୁଛନ୍ତି କମେଣ୍ଟରେ ଜଣାନ୍ତୁ।